बसे आज जो पूजा व्याघात सृष्टि कर दस महाविद्या मंत्र जप करटा पवित्र करने पड़ा आज पर्यत मोर दस महाविद्या मंत्र संपूर्ण होना से पर्यंत तुम्हें मैंने भजन कीर्तन कर मंत्र जपि सारापर जा पूजा बस जहाँ इच्छा ताही करंतु सिद्धेश्वर बाबा एवं मुँह माँ को भजन कीर्तन आरंभ करकी जो मैंने उपस्थित अच्छा समस्ते भजन कीर्तन मजा ने बसंती दुर्गा पूजा शॉर्ट सर्किट मर्त्यर एक ही अवस्था प्रभु अपराजितर पूरा परिवार को सर्वनाश करने आली मर्त्येश्वर और रक्तांचल समस्ते एकाठी होती तेबे से परिवार कौन विनाश हो जीवो रक्तांचल आहुरी शक्तिशाली हबो आपन को लगुनि प्रभु आमको अपराजिता साहय करने को हम आई मर्त्यलोक जीवा पड़ो
स्वयं भगवती देवी थाउ थाउ आपण ए विषय चिंता करंतुनि मुनिवर नारद देवी एथिपाई निश्चय किछि अन्य परिकल्पना करथिबे हे देवी भगवती हे दयामयी मा सिंह बाईनी कुहंतु एहर प्रतिकार कोन व्यस्त होंतुनि नारद मुनि रक्तांचल तार सब पापर सीमा टपी जाइछि खूब शीघ्र से दिन महिषासुर को विनाश करने को आविर्भाव होगा पर ए देवी भगवती दुर्गा पुणी थे मर्त्य पाद रखिब अविवेकी रक्तांचल निजक सर्वशक्तिमान भाविचिना अतीत मुझे सूचना दे सारी जे मो त्रिशूल तीन थर स्पर्श कले से विनाश हो सत्वे भी रक्तांचल और मर्तेश्वर मो संगे खेल लगी आम देवकूल धैर्य को परीक्षा कर चलकर शेष निश्चय हम निश्चय अंतिम बेल आसीगला दुष्ट संहार पर्व आपण आरंभ करंतु देवी भगवती रक्तांचल को विनाश करने लगी देवकूलर आपण को जो सहयोग दरकार से समस्त सहयोग करने लगी आम प्रस्तुत रक्तांचल शेष समय आसीगला संभवत ए पाप ही रक्तांचल को शेष कर नारायण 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 ଆପଣ ଏମିତି କ'ଣ କହୁଛନ୍ତି ପଣ୍ଡିତେ ଆପଣ ଯାହା କହୁଛନ୍ତି ସତ ମୁଁ ସତ କହୁଛି ମୁକ୍ତେଶ୍ୱର ବାବୁ ଆଉ ନୁହଁ ମୁଁ ମୋ ଜୀବନ ଭାବରେ ବହୁତ ଚୁପ୍ ରହିଲି କିନ୍ତୁ ଏବେ ଆଉ ନୁହଁ ପ୍ରଥମେ ଭାବିଥିଲି ମୁଁ ନିରବ ରହିବା ଭଲ ଏବେ ଭାବୁଛି ମାଆଙ୍କର ପୂଜାରୀ ହୋଇ ଭଗବାନଙ୍କ ସେବକ ହୋଇ ଯଦି ମୁଁ ଭୁଲ କରିବି ମୋତେ କେବେ ବି ଧର୍ମ ସହିବନି ମୋତେ ଲାଗୁଛି ଆପଣଙ୍କ ଘର ଭିତରେ କିଛି ଗୋଟେ ସମସ୍ୟା ହେଇଛି ଏମିତିରେ ବି ଆମେ ପୂଜାରେ ଭାଗ ନେଇସାରିଲୁଣି ଆଉ ବହୁତ ରାତି ବି ହେଲାଣି ଆମେ ଏବେ ଆସୁଛୁ ଆପଣଙ୍କ ଘରକୁ ଆସିକି ପୂଜାରେ ଭାଗ ନେଇ ବହୁତ ଭଲ ଲାଗିଲା ଆମେ ଏବେ ଆସୁଛୁ ଆପଣମାନେ ଆମ ଘରକୁ ଆସି ପୂଜାରେ ସାମିଲ ହେଲେ ଏଇଟା ବହୁତ ବଡ଼ କଥା ଆପଣମାନେ ଆସନ୍ତୁ କାଲି ମୁଁ ଭୋଳା ହାତରେ ପ୍ରସାଦ ପଠାଇଦେବି ଆପଣମାନେ ମାଆଙ୍କୁ ଡାକନ୍ତୁ ଯେମିତି ମାଆଙ୍କ ସ୍ଥାପନା ଆମ ଘରେ ଭଲରେ ଭଲରେ ହେଇଯିବ ଆପଣଙ୍କ ଘରରେ ସବୁ ଭଲ ହଉ ଏବେ ଆମେ ଆସୁଛୁ
ଆଡ଼େ ତୁମେ ଆସେ ଆପଣ ତ ଆମ ଘରେ ପୂଜା କରିବାକୁ ମନା କରିଦେଇଥିଲେ ତ ଏବେ ପୁଣି କ'ଣ ପାଇଁ ମାନେ ଦିଗ୍ବିଜୟ ରହିଯା ମୁଁ ଜାଣିଛି ଆପଣମାନେ ମୋତେ ଭୁଲ ବୁଝିବେ ଅତୀତରେ ମତେଶ୍ୱର ବାବୁ ଆଉ ତାଙ୍କ ଭଉଣୀ ସେମାନଙ୍କଠୁ ଲାଞ୍ଚ ନେଇ ମୁଁ ଆପଣମାନଙ୍କୁ ବହୁତ ବଡ଼ ମିଛ କହିସାରିଛି ଆଉ ମୁଁ ବାସନ୍ତୀ ଦୁର୍ଗା ପୂଜା କରିବାକୁ ମନା କରିବାର କାରଣ ହେଲା ଯଦି ମୁଁ ମାଆଙ୍କ ପୂଜା କରେ ତାହେଲେ ସେମାନେ ମୋତେ ଜୀବନ ମାରିଦେବେ ବୋଲି ଧମକ ଦେଇଥିଲେ ମୁଁ ଦୁର୍ଗା ମାଆଙ୍କର ରାଣ ଖାଇ କହୁଛି ଯାହା କହୁଛି ସତ କହୁଛି ବଡ଼ବାପା ଓ ଆରି ଆଣ୍ଟି ଆପଣଙ୍କୁ କେଉଁ ମିଛ କଥା କହିବା ପାଇଁ ଲାଞ୍ଚ ଦେଇଥିଲେ କୁହନ୍ତୁ ପଣ୍ଡିତ ମହାଶୟ କାଳିଆ ମାଆଙ୍କର ବାହାଘରକୁ ନେଇ ପ୍ରକୃତରେ କାୟା ମା ରାଜୁଙ୍କୁ ବାହାରିଲେ ବିବାହ ହୋଇଯିବ ବୋଲି ମୁଁ ମିଛ କହିଥିଲି କାୟା ମାଙ୍କ ଜାତକରେ କିନ୍ତୁ ସେମିତି କିଛି ଦୋଷ ନଥିଲା ତାମାନେ ଆପଣ ମୋ ଜାତକ ଆପଣ ମୋ ଜାତକ ଦେଖି ଏତେ ବଡ଼ ମିଛ କଥା କହିଥିଲେ ମୋ ଭୁଲ ପାଇଁ ମୁଁ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗୁଛି ତୋ କାୟା ମାରେ ମୁଁ ନୁହଁ ମୁଁ ସେ ଘର ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ଦୟାକରି ମୋତେ କ୍ଷମା କରିଦିଅନ୍ତୁ ଯଦି ଆପଣମାନେ ମୋତେ ଆପଣଙ୍କ ପୁରୋହିତ ବୋଲି ଭାବୁଛନ୍ତି ତାହେଲେ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ କେଉଁ ପ୍ରାୟଶ୍ଚିତ କଥା ଆପଣ କହୁଛନ୍ତି ଦିନେ ଯେଉଁ ଘରେ ମୁଁ ବାସନ୍ତୀ ଦୁର୍ଗା ପୂଜା କରିବା ପାଇଁ ମନା କରିଦେଇଥିଲି ଆଜି ସେହି ଘରେ ମା ବାସନ୍ତୀ ଦୁର୍ଗାଙ୍କ ପୂଜା କରି ମୋ ପାପର ପ୍ରାୟଶ୍ଚିତ କରିବି କିନ୍ତୁ ପୂଜା କରିବାକୁ ତ ସିଦ୍ଧେଶ୍ୱର ବାବା ଆସୁଛନ୍ତି ଗୋଟେ ପୂଜାରେ ଦୁଇ ଜଣ ପୂଜାରୀ କେମିତି ରହିବେ ନା କ'ଣ କହୁଛନ୍ତି ବାବା ଇଏ ପଣ୍ଡିତ ମୋତେ ଆଉ ଚିହ୍ନି ଦେଇନି ତ ଦୋଷ କାହାର ରହୁଛି ମୁଁ କିଛି ବୁଝିପାରୁନାହିଁ ଇଏ ଯଦି ଚିହ୍ନିଯିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ ଅସୁବିଧା କୋଉଠି ମୁଁ ତ ପିଲାଟି ଦିନରୁ ଦେଖିଛି ଅନେକ ପୂଜାରେ ଦୁଇ ଜଣ ପୂଜାରେ ବି ରୁହନ୍ତି ମୁଁ କ'ଣ ଭାବୁଥିଲି କି ସିଦ୍ଧେଶ୍ୱର ବାବାଙ୍କ ସହିତ ପଣ୍ଡିତ ମହାଶୟ ମିଶି ପୂଜା କରିପାରିବେ ମୁଁ ଠିକ୍ କହିଲି ନା ବାବା ଠିକ୍ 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 ଏକଦମ୍ ଠିକ୍ ଦୁଇ ଜଣ ଯାକ ମିଶିକି ଆମମାନେ ପୂଜା କରିବୁ ତାହେଲେ ଆଉ ବିଳମ୍ବ କାହିଁକି କରୁଛନ୍ତି ସମୟ ନଷ୍ଟ ନକରି ଆପଣ ଦୁଇ ଜଣ ଯାକ ପୂଜା କରନ୍ତୁ ବାକି ଯାହା ସବୁ କଥା ଅଛି ଆମେ ପରେ ହେଇଯିବା ଶୁଣନ୍ତୁ ପଣ୍ଡିତ ମହାଶୟ ଆଜି ଆପଣଙ୍କର ଯାହା କରିବା କଥା ମାଆଙ୍କର ନାମ ଭଜନ କୀର୍ତ୍ତନ ସବୁ କରନ୍ତୁ ଆଳତୀ ବି କରନ୍ତୁ ମୁଁ କାଲି ପ୍ରାତରୁ ପୂଜାରେ ବସିବି କିନ୍ତୁ କିନ୍ତୁ କିଏ ନାବାଳକ ବତ୍ସ
କିନ୍ତୁ ସାଧୁ ମହାତ୍ମା କେବେ ଭୁଲ କୁହନ୍ତିନି, ସେମାନେ ସବୁବେଳେ ଠିକ କୁହନ୍ତି। କିନ୍ତୁ ପଚାରିବା ପାଇଁ କିଏ ବତ୍ସ ପଣ୍ଡିତ ମହାଶୟ? ଆପଣ ଆସନ୍ତୁ, ଆପଣଙ୍କ ଆସନ ଗ୍ରହଣ କରନ୍ତୁ। କ'ଣ ହେଇଛି ସାଙ୍ଗ? ଭାରି ଅନ୍ୟମନସ୍କ ଥିଲା ଭଳିଆ ଲାଗୁଛ। ଜାଣିନି କ'ଣ ହେଇଛି, କିନ୍ତୁ ମୋତେ ଲାଗୁଛି ଯାହା ବି ହେଉଛି କିଛି ଠିକ୍ ହେଉନି। କେଉଁଠି ନା କେଉଁଠି ଆମ ସହ କିଛି ଭୁଲ ହେଉଛି। ତୁମେ କେଉଁ ଭୁଲ କଥା କହୁଛ? ଆରେ ଭୋଳା କାକା କହୁଥିଲେ କି ବାବା କାହା ଘରକୁ ପ୍ରଥମେ ଗଲେ ମାଙ୍କ ପାଦର ଫୁଲ ନିଅନ୍ତି, କିନ୍ତୁ କିନ୍ତୁ ଏ ସିଦ୍ଧେଶ୍ୱର ବାବା ସେଇଟାକୁ ବି ଆଭଏଡ଼ କଲେ। ନିଅନ୍ତୁ, ଧରନ୍ତୁ। ଯେତେବେଳେ ମୁଁ ତାଙ୍କ ପାଣିରେ ତୁଳସୀ ପକାଇଦେଲି, ସେ ହଠାତ୍ ମୋ ଉପରକୁ ଚିହିଁକି ଉଠିଲେ। ମୁଁ ତମକୁ କହିଥିଲି କେବଳ ସାଦା ପାଣି ଦରକାର, ମୋତେ ସାଦା ପାଣି ମାନେ ମୋତେ କେବଳ ସାଦା ପାଣି ଦରକାର, ଯାଅ ନେଇକି ଆସ ସାଦା ପାଣି। ଆଉ ତା ଛଡ଼ା ଆଉ ଗୋଟେ କଥା ବି ଅଛି। କୋଉ କଥା? ସେ ବାବା ଭଗବାନଙ୍କ ନାମ ଜପ ଶୁଣିଲେ କାନରେ ତୁଳା ଦଉଛନ୍ତି। ବରଂ ମୁଁ ସତ କହୁଛି, ଏଇଟା ଅଙ୍ଗି ନିଭେଇଛି। ଜାଣିଛ ସାଙ୍ଗ, ମତେ ବି ସେଇଆ ଫିଲ୍ ହଉଛି। ବରୁଣ ଚାଲ, ଜଲ୍ଦି ଚାଲ, ଆମକୁ ତନ୍ତ୍ର ସାଧନ ରୁମ୍କୁ ଯାଇକି ଦେଖିବାକୁ ହବ ଯେ ସେଠି ବଡ଼ ପାଳିଆଟି ଅଛନ୍ତି ନା ନାହାନ୍ତି। ଯଦି ସେମାନେ ନଥିବେ ତ ୟା ପଛରେ କିଛି ଗୋଟେ ବଡ଼ କାରଣ ଥିବ। ମତେ ଲାଗୁଛି ଏ ସିଦ୍ଧେଶ୍ୱର ବାବା ତାଙ୍କ ଲୋକ। ଚାଲ ଜଲ୍ଦି ଚାଲ। ବଡ଼ାବା, ବଡ଼ାବା,
ବଡ଼ାପା ମତେ ଲାଗୁଛି କିଛି ଗୋଟେ ଅସୁବିଧା ନିଶ୍ଚୟ ହେଇଥିବ। ବଡ଼ ବାପା ଆଳି ଆଣ୍ଟି ରକ୍ତାଞ୍ଚଳ ଏ ରୁମ୍ରେ ନାହାନ୍ତି ମାନେ ସେମାନେ କିଛି ଗୋଟେ ଯୋଜନା ନିଶ୍ଚୟ କରିଥିବେ। ଚାଲ ଆମକୁ ପୂଜାରେ ପହଞ୍ଚିବାକୁ ପଡ଼ିବ। डीटीएच रे उपलब्ध भरपूर मनोरंजन पाई दिस टीवी चैनल नंबर 1311 एयरटेल डीटीएच चैनल नंबर 600 सन डायरेक्ट चैनल नंबर 657 टाटा प्ले चैनल नंबर 1757 वीडियोकॉन डीटीएच चैनल नंबर 1311 को आज ही विजिट करंतु। ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध। आपणक टीवी परदारे सिद्धार्थ टीवी देखि परनथिले निजो केबल किंबा डीटीएच ऑपरेटर को शीघ्र जोगाजोग करंतु।